ମୁଁ ସାଧାରଣ ମଣିଷଟିଏ। ମୁଁ ସାଧାରଣ ମଣିଷଟିଏ। କବିତା ଏକ ସୂକ୍ଷ୍ମ କଳା। ଆଜିର ଟପିକ୍ କବିତା ଲେଖୁଥିବା ଝିଅ। ତ ଆସନ୍ତୁ ଜାଣିବା। କବିତା ଏକ ସୂକ୍ଷ୍ମ କଳା। ଦେହରେ, ମନରେ, ଆତ୍ମାରେ ଗଳେଇ ମିଳେଇ ବହି ଯାଉଥିବା ଧାରେ ରକ୍ତ ପରି ଗାରେ ଶ୍ୱାସ ପରି ସେତିକି ଅନ୍ତରଙ୍ଗ, ସେତିକି ଆତ୍ମୀୟ। କବିତା ହୋଇଥାଇପାରେ କାହା ପାଇଁ ପଥରୋଧ, କିନ୍ତୁ ଅନ୍ୟପଟେ ଆଉ କାହା ପାଇଁ ଚରମ ସୀମାର ଊର୍ଦ୍ଧ୍ୱରେ ପହଞ୍ଚାଇଥାଏ। କବିତା ହୋଇଥାଇପାରେ କାହା ପାଇଁ ପଥରୋଧ, କିନ୍ତୁ ଅନ୍ୟପଟେ ଆଉ କାହା ପାଇଁ ଚରମ ସୀମାର ଊର୍ଦ୍ଧ୍ୱର ପଥଗାମୀ ହୋଇଥାଏ। କବିତା ଲେଖୁଥିବା ଝିଅ ଯେତେବେଳେ କବିତାକୁ ଆପଣେଇ ନେଇଥାଏ, କେମିତି ସେ ବଞ୍ଚେ, ଆସନ୍ତୁ ଶୁଣିବା ତା ବିଷୟରେ ଗୋଟିଏ କବିତା। କବିତା ଲେଖୁଥିବା ଝିଅ ଭାସମାନ ବରଫ ଖଣ୍ଡ ଭଳି ଖଣ୍ଡେ ଦୃଶ୍ୟମାନ କାଚମାର୍କା ମୁହଁ। କବିତା ଲେଖୁଥିବା ଝିଅ ଭାସମାନ ବରଫ ଖଣ୍ଡ ଭଳି ଖଣ୍ଡେ ଦୃଶ୍ୟମାନ କାଚମାର୍କା ମୁହଁ। ଉପରକୁ ଦିଶୁଥିବା ଏକ ଭାଗ ଚକାଚକ୍ ସୁଖୀ, ବାକି ଏକ ତୃତୀୟାଂଶ ଦୁଃଖର ଦରିଆ ଜଳେ ବୁଡ଼ି ବୁଡ଼ି ଭାସୁଥାଏ ନିର୍ବିକା ନିଆରା। ଉପରକୁ ଦିଶୁଥିବା ଏକ ଭାଗ ଚକାଚକ୍ ସୁଖୀ, ବାକି ଏକ ତୃତୀୟାଂଶ ଦୁଃଖର ଦରିଆ ଜଳେ ବୁଡ଼ି ବୁଡ଼ି ଭାସୁଥାଏ ନିର୍ଭିକା ନିଆରା। ସତରେ ଭାରି ନିରିମାଖି। କବିତା ଲେଖୁଥିବା ଝିଅ ଭାସମାନ ବରଫ ଖଣ୍ଡ ଭଳି ଖଣ୍ଡେ ଦୃଶ୍ୟମାନ କାଚମାର୍କା ମୁହଁ। କବିତା ଲେଖୁଥିବା ଝିଅ ଭାସମାନ ବରଫ ଖଣ୍ଡ ଭଳି। ଦୃଶ୍ୟମାନ କାଚମାର୍କା ମୁହଁ। ସମୟ ଅସମୟେ ସ୍ୱର୍ଗାଲୋକରୁ ଓହ୍ଲେଇ ଆସେ ଜହ୍ନ, ତାରା, ଆକାଶ ସମେତ ସମଗ୍ର ଗ୍ରହମଣ୍ଡଳକୁ ଶ୍ରଦ୍ଧା ସୁମନ ଗାରେ ପୁଷ୍ପଚନ୍ଦନ ମାଖି। ସମୟ ଅସମୟ ସ୍ୱର୍ଗାଲୋକରୁ ଓହ୍ଲେଇ ଆସେ ଜହ୍ନ, ତାରା, ଆକାଶ ସମେତ ସମଗ୍ର ଗ୍ରହମଣ୍ଡଳକୁ ଶ୍ରଦ୍ଧା ସୁମନରେ ଗାରେ ପୁଷ୍ପଚନ୍ଦନ ମାଖି। କବିତା ଲେଖୁଥିବା ଝିଅ ଆଉ କ'ଣ କରେ? କବିତା ଲେଖୁଥିବା ଝିଅ ଆଉ କ'ଣ କରେ? କବିତା ଲେଖୁଥିବା ଝିଅ ଭୂଲୋକର ନଦ, ନଦୀ, ଝରଣା, ଅରଣା ଆଉ ବଣପକ୍ଷୀର କେଳି କାକଳିକୁ ନେଇ ଆଙ୍କି ବସେ ମନମତାଣିଆ ସ୍କେଚ୍। କବିତା ଲେଖୁଥିବା ଝିଅ ଭୂଲୋକର ନଦ, ନଦୀ, ଝରଣା, ଅରଣା ଆଉ ବଣପକ୍ଷୀର କାଳି କାକଳିକୁ ନେଇ ଆଙ୍କି ବସେ ମନମତାଣିଆ ସ୍କେଚ୍। କେହି କେହି କହିଥାନ୍ତି ଝିଅଟା ଭାରି ଇନୋସେଣ୍ଟ। କବିତା ଲେଖୁଥିବା ଝିଅ ମୁହଁରେ ମୁଖା ଲଗାଉ କି ମୁଖରେ ମୁହଁ। କବିତା ଲେଖୁଥିବା ଝିଅ ମୁହଁରେ ମୁଖା ଲଗାଉ କି ମୁଖରେ ମୁହଁ ଲଗାଉ। ଧାରେ ଚିତ୍ର ହସରେ ସେ ସଭିଙ୍କର ପ୍ରିୟ। ଧାରେ ଚିତ୍ର ହସରେ ସେ ସଭିଙ୍କ ପ୍ରିୟ। ସେତିକି ନୁହେଁ, କବିତା ଲେଖୁଥିବା ଝିଅ ତାକୁ କିଏ କେତେ କ'ଣ ଭାବେ, କିନ୍ତୁ ସିଏ ହିଁ ଜାଣେ ଅନ୍ୟ ସବୁ ଝିଅଙ୍କ ପରି କବିତା ଲେଖୁଥିବା ଝିଅ ଏତେ ସୁକୁମାରୀ ନୁହଁ। କବିତା ଲେଖୁଥିବା ଝିଅ ତାକୁ କିଏ କ'ଣ ଭାବେ, କିନ୍ତୁ ସିଏ ହିଁ ଜାଣେ ଅନ୍ୟ ସବୁ ଝିଅ ପରି କବିତା ଲେଖୁଥିବା ଝିଅ ଏତେ ସୁକୁମାରୀ ନୁହଁ। କବିତା ଲେଖୁଥିବା ଝିଅ ଅନ୍ୟ ଝିଅମାନଙ୍କ ପରି ଏତେ ସୁକୁମାରୀ ନୁହଁ। ନିଦାଘର ଡହ ଡହ ନିଆଁର ଝାଞ୍ଜିକୁ ଝାଡ଼ି ଫୁଙ୍କି ଖଞ୍ଜି ଦିଏ ସବୁଜ ସ୍ୱାକ୍ଷର କରି ଆମ୍ବ ଡାଳର ବିମ୍ବ ଅଧରରେ। ନିଦାଘର ଡହ ଡହ ନିଆଁର ଝାଞ୍ଜିକୁ ଝାଡ଼ି ଫୁଙ୍କି ଖଞ୍ଜି ଦିଏ ସବୁଜ ସ୍ୱାକ୍ଷର କରି ଆମ୍ବଡାଳର ବିମ୍ବ ଅଧରରେ। ଗଦାଏ ଧୂଳିବାଳିର ଝଡ଼ ଝଞ୍ଜା ଡହକ ପବନକୁ ବେଖାତିର କରି କୋଇଲି ହାତକୁ ବଢ଼ାଇ ଦିଏ ମାଇକ୍ରୋଫୋନ୍, ତାଠୁ ଧାଡ଼ିଏ ଗୀତ ଶୁଣିବାକୁ। ଗଦାଏ ଧୂଳିବାଳିର ଝଡ଼ ଝଞ୍ଜା ଡହକ ପବନକୁ ବେଖାତିର କରି କୋଇଲି ହାତକୁ ବଢ଼ାଇ ଦିଏ ମାଇକ୍ରୋଫୋନ୍, ତାଠୁ ଧାଡ଼ିଏ ଗୀତ ଶୁଣିବାକୁ। ସେଥିପାଇଁ ତ ସେ କୁଳୁକୁଳି ନୁହେଁ, ନୂଆ କବିତାର ଖୋଜରେ ସାରା ରାତି ନିଦ ହଜିଯାଏ ଗୋଟିଏ ଚିତ୍ର ମୁହଁରେ ତାର। ସେଇଥିପାଇଁ ତ ସେ କୁଳୁକୁଳି ନୁହେଁ, ନୂଆ କବିତାର ଖୋଜରେ ସାରା ରାତି ନିଦ ହଜିଯାଏ ଗୋଟିଏ ଚିତ୍ର ମୁହଁରେ ତାର। ଗୋଟିଏ ଚିତ୍ର ମୁହଁରେ ତାର। ସେ ଦେଖିଛି ବାରମ୍ବାର ନୈରାଶ୍ୟ ହେବାର ମୁହଁ, ତଥାପି କଲମ ଧରିଛି କବିତା ଲେଖୁଥିବା ଝିଅ। ହଁ, ସେ ଦେଖିଛି ବାରମ୍ବାର ନୈରାଶ୍ୟ ହେବାର ମୁହଁ, ତଥାପି କାହିଁକି କେଜାଣି କଲମ ଧରିଛି ସେ କବିତା ଲେଖୁଥିବା ଝିଅ। ଏସବୁ ସେ ନିଜ ଆଖିରେ ଦେଖିଛି, ସେଥିପାଇଁ ତ ବାରମ୍ବାର ନୈରାଶ୍ୟ ହୋଇ ଜୀବନ କାଟୁଥିବା ମଣିଷ ପାଇଁ କବିତା ଲେଖୁଥିବା ଝିଅ କଲମ ଧରିଛି। ଏସବୁ ସେ ନିଜ ଆଖିରେ ଦେଖିଛି, ସେଇଥିପାଇଁ ତ ବାରମ୍ବାର ନୈରାଶ୍ୟ ହୋଇ ଜୀବନ କାଟୁଥିବା ମଣିଷ ପାଇଁ କଲମ ଧରିଛି କବିତା ଲେଖୁଥିବା ଝିଅ। ଏ କବିତା ଲେଖୁଥିବା ଝିଅ ଅନ୍ୟମାନଙ୍କ ପରି ଏତେ ସୁକୁମାରୀ ନୁହଁ। ଏ କବିତା ଲେଖୁଥିବା ଝିଅ ଅନ୍ୟ ସବୁ ଝିଅଙ୍କ ପରି ଏତେ ସୁକୁମାରୀ ନୁହଁ। ତଥାପି ଏ କବିତା ଲେଖୁଥିବା ଝିଅକୁ କିଏ କେତେ କଥା କହେ, ତଥାପି ଏ କବିତା ଲେଖୁଥିବା ଝିଅକୁ କିଏ କେତେ କଥା କହେ, କିଏ କେତେ ତା ବିଷୟରେ କେତେ କଥା ଆଲୋଚନା କରେ। ଛକ ଜାଗାରେ, ଛାତ ଛାଇରେ, ବସ୍ ଷ୍ଟାଣ୍ଡରେ, ବହି ଷ୍ଟଲରେ। ଛକ ଜାଗାରେ, ଛାତ ଛାଇରେ, ବସ୍ ଷ୍ଟାଣ୍ଡରେ, ବହି ଷ୍ଟଲରେ। ବହୁତ କଥା ହୁଅନ୍ତି, ଠାକ୍ ଠାକ୍ କଥା। ଓଃ, ସେ କବିତା ଲେଖୁଥିବା ଝିଅ। ଓଃ, ସେ କବିତା ଲେଖୁଥିବା ଝିଅ ଟିକେ ଦୁଷ୍ଟ। କିଏ କହେ ଟିକେ ଶିଷ୍ଟ, କିଏ କହେ ଭାରି ମିଷ୍ଟ, ଆଉ କିଏ କହେ ରୁଷ୍ଟ ବି। ଓଃ, ସେ କବିତା ଲେଖୁଥିବା ଝିଅ ଟିକେ ଦୁଷ୍ଟ, କିଏ କହେ ଟିକେ ଶିଷ୍ଟ, କିଏ କହେ ଭାରି ମିଷ୍ଟ, କିଏ କହେ ରୁଷ୍ଟ ବି। କିନ୍ତୁ ଯୋଉ କଥା ସେମାନେ ହଉନଥିଲେ ତାହା ଲେଖୁଥିଲା ଧାଡ଼ିଏ କବିତାରେ। ଜୀବନର ଲୁପ୍ତ ଅବଶିଷ୍ଟ। ଯୋଉ କଥା ସେମାନେ ହଉନଥିଲେ ତାହା ଲେଖିଥିଲା ଧାଡ଼ିଏ କବିତାରେ। ଜୀବନର ଲୁପ୍ତ ଅବଶିଷ୍ଟ। ସେ ଚାଲିଲେ କାଳେ ପଦ୍ମ ଫୁଟେ, ହସିଲେ ଉଏଁ ଜହ୍ନ, ଚାହାଣି କାଳେ ବିଜୁଳି ଛିଟା, ଶିହରି ଯାଏ ମନ କେଜାଣି। କେଜାଣି। ସେ ଚାଲିଲେ କାଳେ ପଦ୍ମ ଫୁଟେ, ହସିଲେ ଉଏଁ ଜହ୍ନ, ଚାହାଣି କାଳେ ବିଜୁଳି ଛିଟା, ଶିହରି ଯାଏ ମନ କେଜାଣି। କେଜାଣି ଯୋଉଠି ଚହଲିଯାଏ ତା ପଦ୍ମ ପୋଖରୀର ମନ, ସେଇଠି ଅଟକିଯାଏ କିଛି ବେଳ କବିତା ଲେଖୁଥିବା ଝିଅ। କେଜାଣି ଯୋଉଠି ଚହଲିଯାଏ ତା ପଦ୍ମ ପୋଖରୀର ମନ, ସେଇଠି ଅଟକିଯାଏ କିଛି ବେଳ କବିତା ଲେଖୁଥିବା ଝିଅ। କବିତା ଧ୍ୱନିଟିଏ ହୋଇ ପହଁରିଯାଏ ଏକାନ୍ତରେ। ଏ କବିତା ଲେଖୁଥିବା ଝିଅ ଏମିତି କବିତା ଧ୍ୱନିଟିଏ ହୋଇ ପହଁରିଯାଏ ଏକାନ୍ତରେ। ଏ କବିତା ଲେଖୁଥିବା ଝିଅ ଏମିତି। ଏ କବିତା ଲେଖୁଥିବା ଝିଅକୁ କେଜାଣି କିଏ କ'ଣ ଭାବେ। ଏ କବିତା ଲେଖୁଥିବା ଝିଅକୁ କେଜାଣି କିଏ କ'ଣ ଭାବେ। କିନ୍ତୁ କବିତା ଲେଖୁଥିବା ଝିଅ ତା ଭିତରେ ଯେଉଁ ଚିନ୍ତାଟିଏ, ଯେଉଁ ଚେତନାଟିଏ, ଯେଉଁ ସ୍ୱରଟିଏ ଜଗି ରଖିଥାଏ, ତାକୁ ଉର୍ଦ୍ଧାୟିତ କରିବା ପାଇଁ ସେ ଲେଖେ କବିତା। କବିତା ଲେଖୁଥିବା ଝିଅ ତା ଭିତରେ ଯେଉଁ ଚିନ୍ତାଟିଏ, ଯେଉଁ ଚେତନାଟିଏ, ଯେଉଁ ସ୍ୱରଟିଏ ଜଗି ରହିଥାଏ, ଯେଉଁ ସ୍ୱରଟିଏ ଜଗି ରଖିଥାଏ, ତାକୁ ଉର୍ଦ୍ଧାୟିତ କରିବା ପାଇଁ ସେ କବିତା ଲେଖିଥାଏ। ମେଘମୁକ୍ତ ଆକାଶଟେ ବଣ କଥା ନୁହେଁ, ମେଘମୁକ୍ତ ଆକାଶଟେ ବଣ କଥା ନୁହେଁ। ଜ୍ୟୋତ୍ସ୍ନାରେ ଯେବେ ଭିଜିଯାଏ ଗୋଲାପୀ ପାଖୁଡ଼ାର ସେ ସୁକୁମାରୀ କୁମୁଦିନୀ ଦେହ, ପାଣିରେ ବି ନିଆଁ ଝରେ। ଜ୍ୟୋତ୍ସ୍ନାରେ ଯେବେ ଭିଜିଯାଏ ଗୋଲାପୀ ପାଖୁଡ଼ାର ସେ ସୁକୁମାରୀ କୁମୁଦିନୀ ଦେହ, ପାଣିରେ ବି ନିଆଁ ଝରେ। ଆଉ ଏତେବେଳକୁ କ'ଣ କହେ କବିତା ଲେଖୁଥିବା ଝିଅ? ଭାରି ଲାଜେଇ ଯାଏ। କେଜାଣି କାହିଁ କେତେବେଳୁ ଶ୍ୱେତ ବସ୍ତ୍ର ପରିହିତ, କେଜାଣି କାହିଁ କେତେବେଳୁ ଶ୍ୱେତ ବସ୍ତ୍ର ପରିହିତ ଧବଳ ସୂର୍ଯ୍ୟଙ୍କ ଅପେକ୍ଷାରେ ତାରା ଗଣୁଥାଏ କବିତା ଲେଖୁଥିବା ଝିଅ। କେଜାଣି କାହିଁକି କେତେବେଳୁ ଶ୍ୱେତ ବସ୍ତ୍ର ପରିହିତ